ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ନବଗ୍ରହ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଉଛନ୍ତି, ଆସନ୍ତୁ ଜାଣିବା। କେଉଁ ରାଶି ପାଇଁ ଆଜି ଶୁଭ ଅଛି ଓ କେଉଁ ରାଶି ପାଇଁ ଅଶୁଭ ଅଛି, ଆସନ୍ତୁ ଜାଣିବା। ଆଜି କର୍କଟ ଦିନ 22, ଅଗଷ୍ଟ 7 ତାରିଖ, ଶ୍ରାବଣ ମାସ, ସୋମବାର। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 25 ମିନିଟ୍ ଓ ସୂର୍ଯ୍ୟାସ୍ତ 6ଟା ବାଜି 18 ମିନିଟ୍ରେ। ଆଜି ମିଥୁନ ରାଶି ପାଇଁ ଘାତବାର ରହିଛି, ସେଥିପାଇଁ ସଚେତନ ରହିବେ। ରାହୁ କାଳ ଦିବା 7ଟା ବାଜି 3 ମିନିଟ୍ରୁ ଦିବା 8ଟା ବାଜି 40 ମିନିଟ୍ ମଧ୍ୟରେ, ତେଣୁ ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ମେଷ ରାଶିର ଘାତଚନ୍ଦ୍ର ରହିଛି। ଦ୍ୱିଜା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ପୂର୍ବ ଫାଲ୍ଗୁନି, ଚିତ୍ରା, ଜ୍ୟେଷ୍ଠା, ପୂର୍ବଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ରେବତୀ ଏହି ନକ୍ଷତ୍ରମାନଙ୍କରେ ରାତ୍ରି 1 ବାଜି 16 ମିନିଟ୍ ପରଠାରୁ ଅଶୁଭପ୍ରଦ ରହିଛି, ସେଥିପାଇଁ ସଚେତନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କନ୍ୟା ରାଶି। କନ୍ୟା ରାଶି ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଆଜି ଅସୁସ୍ଥ ରହିବ। ଅଧିକ ପରିଶ୍ରମ ବଳରେ ଶରୀରର ପୀଡ଼ା ଅନୁଭବ କରିବେ। କୌଣସି ନୂତନ ଯୋଜନା କରିପାରନ୍ତି। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ପଦଚ୍ୟୁତ ହେବାର ସମ୍ଭାବନା ରହିଛି, ସେଥିପାଇଁ ସଚେତନ ହୋଇ କାର୍ଯ୍ୟ କରନ୍ତୁ। ବନ୍ଧୁର ସହାୟତା ମିଳିବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ବ୍ୟବସାୟ କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ପଡ଼ିବ। ମହିଳାମାନେ ଚିନ୍ତିତ ରହିବେ। ପ୍ରେମୀ ଯୁଗଳମାନେ ପରସ୍ପର ମଧ୍ୟରେ ସମୟ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଓ ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ବଳରେ ସଫଳତା ଲାଭ କରିବେ। ପ୍ରତିକାର: ନିଜ ପିତାମାତାଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।